ଛେଙ୍ଗାପାହାଡ଼ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଚାରିଆଡ଼େ ଛେଙ୍ଗାପାହାଡ଼ର ଚର୍ଚ୍ଚା। ଚର୍ଚ୍ଚା କ'ଣ ପାଇଁ ନା, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଛେଙ୍ଗାପାହାଡ଼କୁ ନ୍ୟାଚୁରାଲ ଆର୍କର ଆଖ୍ୟା ଦେଇଛି। ନ୍ୟାଚୁରାଲ ଆର୍କ ମାନେ ପ୍ରାକୃତିକ ତୋରଣ। ସୁନ୍ଦରଗଡ଼ରୁ ବେଲପାଲ ରାସ୍ତାରେ ମେନ୍ ରୋଡ଼ରୁ ଆସିଲା ପରେ ଯେଉଁଟା କନିକା ରହିବ ପାଖାପାଖି 6 କିଲୋମିଟର, କନିକା ପଛରୁ ଗୋଟେ ଜଙ୍ଗଲ ଭିତର ଦେଇ ରାସ୍ତାରେ ପଡ଼ିଛି ସେ ନ୍ୟାଚୁରାଲ ଆର୍କ ଆଡ଼କୁ। ବହୁତ ଦୂର ପର୍ଯ୍ୟନ୍ତ ଫୋର୍ ହ୍ୱିଲର ଯାଇପାରିବନି, କିନ୍ତୁ ଆମମାନେ ଦେଖୁଛୁ ଟୁ ହ୍ୱିଲରରେ ବହୁତ ଲୋକ ଏପଟେ ଯାଉଛନ୍ତି। ଘଞ୍ଚ ଜଙ୍ଗଲ, ଯେହେତୁ ବର୍ଷା ଦିନ ସବୁଜିମାରେ ଭରି ରହିଛି ଜଙ୍ଗଲଟା। ଆମେ ପାଖାପାଖି ଗୋଟେ କିଲୋମିଟର ଚାଲି ଆସିଲୁଣି, ଗୋଟେ ଦେଢ଼ କିଲୋମିଟର ଚାଲି ଆସିଲୁଣି, ଗାଡ଼ି ଆଉ ଆଣିପାରିଲୁନି ଭିତରକୁ। ଗାଡ଼ି ପାଖାପାଖି ମେନ୍ ରୋଡ଼ରୁ ଗୋଟେ କିଲୋମିଟର ଚଲେଇକି ଆସିଲା ପରେ ଆଉ ସାହସ ପାଇଲାନି ଝରଣା ଭିତରେ ଗାଡ଼ିକି ନେଇ ଆସିବାକୁ, ତ ଆମେ ଗାଡ଼ି ଛାଡ଼ି ଆସିଛୁ। ଦେଢ଼ କିଲୋମିଟର ଚାଲି ସାରିଲୁଣି। ଆଗରୁ ଯେଉଁମାନେ ଯାଇଛନ୍ତି ମାନେ ଫଟୋ ନେଇଛନ୍ତି, ଭିଡ଼ିଓ ନେଇଛନ୍ତି, ତାକୁ ଦେଖିଲେ ଯେ କେହି ବି ଉତ୍ସାହିତ ହେବ ସେ ଜାଗାକୁ ଆସିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ, ଟିକେ ଭଲ ଲାଗୁଛି, ତା ସହିତ ଟିକେ ଡର ବି ଲାଗୁଛି। ଚାରିଆଡ଼ ଶୂନଶାନ, ପାଖରେ କୌଣସି ଗାଁ ବି ନାହିଁ, ଆଉ ଲୋକ ମାନେ ଅବଶ୍ୟ ଆଗରୁ କିଛି ଲୋକ କିଛି ପିଲା ଯାଇସାରିଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏ ଜଙ୍ଗଲ ଭିତରେ ବନ୍ୟଜନ୍ତୁ ମିଳିବେ। ଆଉ ଜଙ୍ଗଲ ଭିତର ଗଛ ଗୁଡ଼ାକ ଭିତରୁ ଛୋଟ ଛୋଟ ପୋକ ସବୁ ସାଲୁବାଲୁ ହେଉଛନ୍ତି, ମଶା ବି ବହୁତ କାମୁଡ଼ୁଛନ୍ତି। ଦେଖନ୍ତୁ ଆମେ ବର୍ତ୍ତମାନ ହେମଗିରି ବନ୍ୟାଞ୍ଚଳ ଭିତରେ, ଯେଉଁଟା ସତ୍ୟ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପାଇଥିବା ଆଖ୍ୟା ଯେ ନ୍ୟାଚୁରାଲ ଆର୍କ ବା ପ୍ରାକୃତିକ ତୋରଣ ପାଖରେ ଅତି ସୁନ୍ଦର ଜାଗା, ଅତି ସୁନ୍ଦର ଦୃଶ୍ୟ, ଚାରିପଟ ପାହାଡ଼, ପାହାଡ଼ ଗୁଡ଼ାକ ଜଙ୍ଗଲରେ ଭର୍ତ୍ତି। ଆଉ ନ୍ୟାଚୁରାଲ ଆର୍କ ବା ପ୍ରାକୃତିକ ତୋରଣଟାକୁ ଦେଖିଲେ ମୋର କିଛି ବନ୍ଧୁମାନଙ୍କ ମନରେ ପ୍ରଶ୍ନ ଉଠିଲା ଯେ ଏଇଟା ଆକ୍ଚୁଆଲି ହେଲା କେମିତି। ତ ବର୍ତ୍ତମାନ ବୈଜ୍ଞାନିକମାନେ ଯାହା କହୁଛନ୍ତି ଯେ ଏଇ ଆର୍କଟା ତିଆରି ହେଇଛି ଡାଇନୋସର ଏଜ୍ରୁ, ମାନେ ଡାଇନୋସର ମାନେ ଯେତେବେଳେ ପୃଥିବୀ ପୃଷ୍ଠରେ ଥିଲେ ସେ ଟାଇମ୍ରେ ହୁଏତ ଏଠି ଗୋଟେ ନଦୀ ପ୍ରବାହିତ ହେଉଥିବ, ଆଉ ସେଇ ନଦୀର ପାଣିର ଧାରରେ ଧୀରେ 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 ପାହାଡ଼ଟା କଟିକି ଏଇ ନ୍ୟାଚୁରାଲ ଆର୍କଟା ତିଆରି ହେଇଛି। ଆମେ ଆସି ପହଞ୍ଚିଛୁ ସେଇ ଛେଙ୍ଗାପାହାଡ଼ ଉପରେ। ଛେଙ୍ଗାପାହାଡ଼ର ସେ ଯେଉଁ ନ୍ୟାଚୁରାଲ ତୋରଣ ଆକୃତି ଆଡ଼କୁ ଯାଉଛୁ, ବଢ଼ିଆ ରାସ୍ତା, ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ଦେଖନ୍ତୁ ମୁଁ ଆପଣଙ୍କୁ ବୁଲେଇ ଦେଖାଉଛି, ବହୁତ ଯୁବକମାନେ ଆସୁଛନ୍ତି, ଏବେ ଟ୍ରେଣ୍ଡିଂ କରୁଛି, ୟୁଟ୍ୟୁବରେ ଦେଖିବେ, ଫେସବୁକରେ ଦେଖିବେ, ଯେକୌଣସି ସୋସିଆଲ ମିଡ଼ିଆରେ ଦେଖିବେ, ଏହି ପ୍ରାକୃତିକ ତୋରଣ ବର୍ତ୍ତମାନ ଟ୍ରେଣ୍ଡିଂ କରୁଛି, ଓଡ଼ିଶା ପାଇଁ ଗର୍ବ। ଡାଇନୋସର ଏଜ୍ ଯେଉଁ ନଦୀ କହୁଛନ୍ତି ସେ ନଦୀଟା ସେଇ ନଦୀ ପାହାଡ଼ ଏପଟ ସେପଟ ଗୋଟେ ବଡ଼ ହୋଲ୍, ଇଂଲିଶରେ ନ୍ୟାଚୁରାଲ ଆର୍କ କହୁଛନ୍ତି, ଓଡ଼ିଆରେ ପ୍ରାକୃତିକ ତୋରଣ। ବହୁତ ସୁନ୍ଦର ଜାଗା, ଚାରିପଟେ ପାହାଡ଼, ପାହାଡ଼ ଭିତରେ ଜାଗା, ଚାରିପଟେ ପାହାଡ଼, ପାହାଡ଼ ଜଙ୍ଗଲ ଭିତରେ ଜଙ୍ଗଲ ଷ୍ଟୋରୀର ଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ।